ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସୁନୀଲ ଷ୍ଟଡି ଏକାଡେମୀରେ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ହିଷ୍ଟ୍ରି, ଇତିହାସ ବିଷୟର କ'ଣ ନା 80 ମାର୍କର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ପ୍ୟାଟର୍ନ। ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିବି ଆଜି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବ। ପିଲାମାନେ, ଏ ଯେଉଁ ମୁଁ 80 ମାର୍କର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ମୁଁ ତୁମକୁ ଦେଉଛି, ଭେରି ସିମିଲାର ଟେଷ୍ଟ ଅଟେ ଏଇଟା, ଭିଏସ୍ଟି ପେପର୍ 1। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସମସ୍ତେ ନିଜର ମତାମତ ଜଣାଇବ। ପିଲାମାନେ, ଏହି ମଧ୍ୟରେ ହିଁ ତୁମର ପ୍ରଶ୍ନ ଗୁଡ଼ିକ ଆସିବ ବୋର୍ଡ଼ ପରୀକ୍ଷାରେ 2026ର। ଯେଉଁ ପିଲାମାନେ ଇତିହାସ ବିଷୟ ନେଇଛ, ନିଶ୍ଚିନ୍ତ ରୁହନ୍ତୁ, ଏହି ପ୍ରଶ୍ନ ଗୁଡ଼ିକରେ ହିଁ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ। ତ ପିଲାମାନେ, ତୁମର ଇତିହାସ ବିଷୟରେ ସମୟ ଅଛି 3 ଘଣ୍ଟା ଏବଂ ଫୁଲ୍ ମାର୍କ 80, ଏଇଟା ତ ଜାଣିଛ। ତୁମର ଏମ୍ସିକ୍ୟୁ ପ୍ରଥମେ 21ଟି ଆସିବ। ତ ଚାଲନ୍ତୁ, ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପ୍ରଥମେ ତୁମର ଗ୍ରୁପ୍ ଏ ଦିଆଯାଇଥିବ କ ବିଭାଗରେ। କ ବିଭାଗରେ MCQ question, multiple choice question 21ଟି। ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି କ୍ରମିକ ସଂଖ୍ୟା ସହିତ ଲେଖ। ଓକେ, ଏମିତି ଦେଇଥିବ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖ, ତୁମର ପ୍ରଥମ ପ୍ରଶ୍ନ ଏଇଠି ହେଉଛି, ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ, ମୁଁ ଟିକେ ଜୁମ୍ କରିଦେଉଛି। ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ତୁମର ଚାରିଗୋଟି ବିକଳ୍ପ ଅଛି, ଦେଖ। କପିଳବସ୍ତୁ ନା କୁଶୀନଗର, ଉରୁବିଲ, ସାରନାଥ। ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କେଉଁଠାରେ ନା ପିଲାମାନେ, କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ ନା କୁଶୀନଗର। କୁଶୀନଗର ଠାରେ କ'ଣ କରିଥିଲେ ନା ମହାପରିନିର୍ବାଣ ଲାଭ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ନା ଚତ୍ୱାରି ଆର୍ଯ୍ୟ ସତ୍ୟାନୀ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଚତୁର୍ଯାମ, ପଞ୍ଚ ମହାବ୍ରତ। ଏଇଟା ଜୈନ ଧର୍ମରେ କୁହାଯାଇଛି, ତାହେଲେ ଉତ୍ତର ହେଇଯିବ ପଞ୍ଚ ମହାବ୍ରତ। ପିଲାମାନେ, ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ ପଞ୍ଚ ମହାବ୍ରତ ପାଳନ କରିବାକୁ ମହାବୀର ଜୈନ ନିର୍ଦ୍ଦେଶ ଦେଇଛନ୍ତି। ତାପରବର୍ତ୍ତୀ ପ୍ରଶ୍ନ ଦେଖ, କଣ୍ଟକ ଶୋଧନ କ'ଣ ଥିଲା? କଣ୍ଟକ ଶୋଧନ କ'ଣ ଥିଲା ନା ସାମରିକ ଶାସନ, ମନ୍ତ୍ରୀ ପରିଷଦ, ବିଚାରାଳୟ, ଭୂ ରାଜସ୍ୱ। କ'ଣ କଣ୍ଟକ ଶୋଧନ କ'ଣ ନା ତୁମ ସିର ଉତ୍ତର ହେଇଯିବ ବିଚାରାଳୟ। କଣ୍ଟକ ଶୋଧନ ଗୋଟିଏ ବିଚାରାଳୟ ଅଟେ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଶୋକଙ୍କର କେଉଁ ଶିଳାନୁ ଶାସନରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ? ତ୍ରୟୋଦଶ, ଚତୁର୍ଦ୍ଦଶ, ଦ୍ୱାଦଶ, ଏକାଦଶ। ତୁମେ ପଢ଼ିଥିବ, ଅଶୋକଙ୍କ ତ୍ରୟୋଦଶ ଶିଳାନୁ ଶାସନରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ତଥ୍ୟ ମିଳିଥାଏ, ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧି ଧାରଣ କରିଥିଲେ? ନା ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ସମୁଦ୍ରଗୁପ୍ତ। ତମର ଉତ୍ତର ହେଇଯିବ ନା ସମୁଦ୍ରଗୁପ୍ତ, ସେ କବିରାଜ ଉପାଧି ଧାରଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ? ନା ପତଞ୍ଜଳି, ଜୈମିନୀ, ବାମ୍ଭାମନ୍ୟ, ପ୍ରଶସ୍ତ ପାଦ। କିଏ ତମର ମହାଭାଷ୍ୟର ରଚୟିତା ହେଉଛନ୍ତି? ପତଞ୍ଜଳି। ପିଲାମାନେ, ପତଞ୍ଜଳି ମହାଭାଷ୍ୟର ରଚନା କରିଛନ୍ତି। ତାପରେ ଦେଖ, ଇବନ ବତୁତା କେଉଁ ଦେଶରୁ ଭାରତକୁ ଆସିଥିଲେ? ନା ଇଟାଲୀରୁ, ସମରକନ୍ଧରୁ, ମରକ୍କୋରୁ, ଫ୍ରାନ୍ସରୁ। କେଉଁଠାରୁ ସେ ଭାରତକୁ ଆସିଥିଲେ? ନା ମରକ୍କୋରୁ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ ସମୟରେ ଏକ ପରଗଣାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏକ ପରଗଣାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନା ପଟୱାରୀ, ଅମିଲ, ୱାଜିର, ମୁକଦ୍ଦମ। କ'ଣ କୁହାଯାଉଥିଲା? ନା ଅମିଲ। ପିଲାମାନେ, ତୁମର ଉତ୍ତର ହେଇଯିବ ଅମିଲ। ଦିଲ୍ଲୀରେ ସୁଲତାନୀ ଶାସନରେ ସମୟରେ ଏକ ପରଗଣାର ମୁଖ୍ୟଙ୍କୁ ଅମିଲ କୁହାଯାଉଥିଲା। ଭଲସେ ବୁଝିକି ଲେଖିବ। କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ ନା ମାନେ ସାମ୍ରାଜ୍ୟ ମୋଗଲ ସାମ୍ରାଜ୍ୟକୁ ରାଜଧାନୀ ଆଗ୍ରାରୁ, ଆଗ୍ରା ଥିଲା ପ୍ରଥମେ, ମାନେ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ ନା ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ? କିଏ? ତୁମର ଉତ୍ତର ହେଇଯିବ ଗୁରୁ, ତୁମର ଉତ୍ତର ହେଇଯିବ ଶାହଜାହାନ ପିଲାମାନେ। ଶାହଜାହାନ ସ୍ଥାନାନ୍ତରିତ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଖାଲସା ପନ୍ଥ ସ୍ଥାପନ କରିଥିଲେ ନା ଗୁରୁ ତେଗ ବାହାଦୁର, ଗୁରୁ ଅର୍ଜୁନ ସିଂ, ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ? ଉତ୍ତର ହେଇଯିବ ତୁମର ଗୁରୁ ଗୋବିନ୍ଦ ସିଂ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଶେଖ ମୁଇନୁଦ୍ଦିନ ଖ୍ୱାଜାଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? ମୋଗଲ ଶାସକର ଶେଖ ମୁଇନୁଦ୍ଦିନ ଖ୍ୱାଜାଙ୍କର ସମାଧିପୀଠ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀରେ, ଆଗ୍ରାରେ, ଜୟପୁରରେ, ଆଜମେର? କେଉଁଠାରେ ନା ଆଜମେରରେ ଅବସ୍ଥିତ ପିଲାମାନେ। ଆଜମେରରେ ଶେଖ ମୁଇନୁଦ୍ଦିନ ଖ୍ୱାଜାଙ୍କ ସମାଧିପୀଠ ଅବସ୍ଥିତ। କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନରେ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା? କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୁକ୍ତ ହୋଇଥିଲା ନା 1793ରେ, 1853ରେ, 1856ରେ, 1857ରେ? କେଉଁ ମସିହାରେ? ତୁମର ଉତ୍ତର ହେଇଯିବ 1853ରେ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା। ଭାରତ ବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା ନା 1856, 1857, 1858, 1859? ତୁମେ ଜାଣିଛ ଆମେ ଭାରତ, ଆମ ଭାରତ ସ୍ୱାଧୀନ ହୋଇଥିଲା 1947 ମସିହା, ଏବଂ ଏଠି କୁହାଯାଇଛି ନା ଭାରତ ବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେଠାରୁ ବନ୍ଦ ହୋଇଯାଇଥିଲା ନା 1858 ମସିହାରୁ। ତୁମର 1857 ମସିହାରେ ମହାନ ବିଦ୍ରୋହ ତୁମେ ପଢ଼ିଥିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ ନା 1600, 1803, 1804, 1805? କେବେ ନା ତୁମର ଉତ୍ତର ହେଇଯିବ 1803। 1803ରେ ଓଡ଼ିଶା ଅଧିକାର କରିଥିଲେ ଏବଂ ତା ପରବର୍ତ୍ତୀ ଠାରୁ ଖୋର୍ଦ୍ଧାଠାରେ ବିଦ୍ରୋହ ଦେଖାଯାଇଥିଲା। କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ? କେଉଁଠାରେ, କେଉଁ ଜାଗାରେ କଂଗ୍ରେସ ଅଧିବେଶନର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ନା ନାଗପୁର ଅଧିବେଶନ, ଆହ୍ଲାବାଦ ଅଧିବେଶନ, କଲିକତା ଅଧିବେଶନ, ଅହମ୍ମଦାବାଦ ଅଧିବେଶନ? କେଉଁଠି ନା ତର ଉତ୍ତର ହେଇଯିବ ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ କୋରାପୁଟରେ ନା ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ସୁରଜ ମଲ୍ଲ ସାହା, ଅଶୋକ ଦାସ? କୋରାପୁଟରେ କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ନା ଲକ୍ଷ୍ମଣ ନାୟକ ପିଲାମାନେ। ତାପରେ ପ୍ରଶ୍ନ ଦେଖ, କେଉଁ ଔପନିବେଶିକ ଶକ୍ତି ବମ୍ବେକୁ ବ୍ରିଟିଶକୁ ଉପହାର ଦେଇଥିଲା? ବମ୍ବେକୁ ବ୍ରିଟିଶକୁ ଉପହାର ଦେଇଥିଲା ନା ପର୍ତ୍ତୁଗାଲ, ଡେନମାର୍କ, ଫ୍ରାନ୍ସ, ହାଲାଣ୍ଡ? କେଉଁଟା ତୁମର ଉତ୍ତର ହେଇଯିବ? ଉତ୍ତର ହେବ ତୁମର ପର୍ତ୍ତୁଗାଲ ପିଲାମାନେ। ପର୍ତ୍ତୁଗାଲ ବମ୍ବେକୁ ବ୍ରିଟିଶରୁ ଉପହାର ଦେଇଥିଲା ଔପନିବେଶିକ ହିସାବରେ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ସମ୍ବଲପୁର କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଉତ୍ତରପ୍ରଦେଶ, ବଙ୍ଗପ୍ରଦେଶ, ଆନ୍ଧ୍ରପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ? କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା ନା ନା ତମର ଉତ୍ତର ହେଇଯିବ କେନ୍ଦ୍ରୀୟ ପ୍ରଦେଶ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନୁଗୁଳରେ ବାଜି ରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ ନା ମାଲତୀ ଦେବୀ, ସରଳା ଦେବୀ, ରମା ଦେବୀ, ଗୋପବନ୍ଧୁ ଦାସ? କିଏ ଅନୁଗୁଳରେ ବାଜି ରାଉତ ଛାତ୍ରାବାସ ସ୍ଥାପନ କରିଥିଲେ ନା ମାଲତୀ ଦେବୀ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ନା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ରମା ଦେବୀ। କାହାର ଅନୁରୋଧ କ୍ରମେ ନା ଗୋପବନ୍ଧୁ ଦାସଙ୍କର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ତାପରେ ଦେଖ, କିଏ ଭାରତୀୟ ସାମ୍ବିଧାନିକ ସଭାର ସଭାପତି ଥିଲେ? ସାମ୍ବିଧାନିକ ସଭାର କହିଛି, ବି ଆର୍ ଆମ୍ବେଦକର, କେ ଏମ୍ ମୁନ୍ସି, ବିଷ୍ଣୁସ୍ୱାମୀ ଆୟର, ରାଜେନ୍ଦ୍ର ପ୍ରସାଦ। କିଏ ନା ତୁମର ଉତ୍ତର ହେଇଯିବ ରାଜେନ୍ଦ୍ର ପ୍ରସାଦ ଆମ ଭାରତୀୟ ସାମ୍ବିଧାନିକ ସଭାର ସଭାପତି କରିଥିଲେ। ପିଲାମାନେ, ତୁମର କାହାର କେତୋଟି ଏମ୍ ସି କ୍ୱେଶ୍ଚନ୍ ଠିକ୍ ହେଲା? 21ରେ 21 ହେଲା କି ନାହିଁ, ତୁମେ କମେଣ୍ଟରେ ମତାମତ ଜଣାଇବ। ତାପରେ ଦେଖ, ତୁମର ଗ୍ରୁପ୍ ବି ଆସିଗଲା। ଗ୍ରୁପ୍ ବିରେ ଆମେ 21 ଏମ୍ ସି କ୍ୟୁ ଦେଖିଲେ। କାହାର କେତୋଟି ରାଇଟ୍ ହେଲା, ତୁମେ କମେଣ୍ଟରେ ନିହାତି ଭାବରେ ଜଣାଇବ। ତାପରେ ଦେଖ, ଗ୍ରୁପ୍ ବିରେ ଯେକୌଣସି 7ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର 40ରୁ 50ଟି ଶବ୍ଦ ମାତ୍ରେ, ମାନେ ଏଇଟା 2 ମାର୍କର 7ଟି ପ୍ରଶ୍ନ କରିବା। ଓକେ, ତ କିଭଳି ପ୍ରଶ୍ନ ଆସିବ ଦେଖ। ବର୍ଦ୍ଧମାନ ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେଉଁ ନାମରେ ପରିଚିତ ଥିଲେ? ସେ ଦିବ୍ୟଜ୍ଞାନ ଲାଭ କରିସାରିବା ପରେ ଓ କେଉଁ ନାମରେ ପରିଚିତ ଥିଲେ ଲେଖିବ। ତାପରେ ପ୍ରଶ୍ନ ଅଛି ଦେଖ, ତାରାନାଥ କିଏ? କଳିଙ୍ଗର ନାଗମାନଙ୍କ ବିଷୟରେ ସେ କ'ଣ ଲେଖିଥିଲେ? ଏଇଟା ପ୍ରଶ୍ନ ଅଛି। ତାରାନାଥ ଥିଲେ ତିବ୍ଦତର ଜଣେ ବୌଦ୍ଧ ସନ୍ନ୍ୟାସୀ, ଭାରତରେ ବୌଦ୍ଧ ଧର୍ମ ଇତିହାସ ପୁସ୍ତକରେ ଲେଖକ ଥିଲେ। ଓକେ, ଯାହା ତମେ ଜାଣିବ ଲେଖିବ। ଧର୍ମକ୍ଷେତ୍ରରେ ଗୁପ୍ତ ଯୁଗର ସମ୍ରାଟମାନେ କିଭଳି ମନୋଭାବ ପୋଷଣ କରୁଥିଲେ, ତୁମେ ଦେଖିନିଅ। ଆଲବେରୁଣୀ କାହା ସହିତ ଭାରତକୁ ଆସିଥିଲେ? ସେ ଭାରତ ବିଷୟରେ ରଚନା କରିଥିବା ପୁସ୍ତକର ନାମ କ'ଣ? ସରିୟତ କହିଲେ କ'ଣ ବୁଝ? ସରିୟତ କହିଲେ କ'ଣ ବୁଝାଯାଏ? ମୋଗଲ ଯୁଗରେ କେତେ ପ୍ରକାରର ଚାଷୀ ଥିଲେ ଓ କିପରି କୃଷି କାର୍ଯ୍ୟ କରୁଥିଲେ ଲେଖିବ। କିପରି କୃଷି କାର୍ଯ୍ୟ ହେଉଥିଲା ସେ ବିଷୟରେ ଲେଖିବ। ଓକେ, ତାପରେ ଦେଖ, ଭକ୍ତି ଓ ସୁଫି ଆନ୍ଦୋଳନ ଯୋଗୁଁ ଭାଷା ଓ ସାହିତ୍ୟର କିପରି ଉନ୍ନତି ହୋଇଥିଲା? ଏହି ଭକ୍ତି ସୁଫି ଆନ୍ଦୋଳନ, ଧର୍ମ ସଂସ୍କାର ଆନ୍ଦୋଳନ ଯୋଗୁଁ ଭାଷା ଓ ସାହିତ୍ୟର କିପରି ଉନ୍ନତି ହୋଇଥିଲା ଲେଖିବ। କେଉଁ ଖ୍ରୀଷ୍ଟାବ୍ଦରେ ପରବର୍ତ୍ତୀ କାଳରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ନୀତି ବ୍ରିଟିଶ ଶିଳ୍ପର ଚାହିଦାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦେଖ, ପ୍ରଶ୍ନକୁ ବୁଝ। କେଉଁ ଖ୍ରୀଷ୍ଟାବ୍ଦରେ ପରବର୍ତ୍ତୀ କାଳରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ନୀତି ବ୍ରିଟିଶ ଶିଳ୍ପର ଚାହିଦାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଲେଖିବ। ଓକେ, ଇବର ରିପୋର୍ଟ କ'ଣ? ଇବର ରିପୋର୍ଟ କ'ଣ ଲେଖିବ। ଇବର ରିପୋର୍ଟ, ଇବର ରିପୋର୍ଟ, ଇବର ୱାଲ୍ଟର ଇବରଙ୍କ ଦ୍ୱାରା 1818 ମସିହାରେ ଯେଉଁ ମେ ମାସରେ ଯେଉଁ ତାରିଖରେ ଉପସ୍ଥାପିତ ହୋଇଥିଲା, ତାକୁ ଇବର ରିପୋର୍ଟ କୁହାଯାଏ। ଏହି ରିପୋର୍ଟରେ କ'ଣ ହେଇଥିଲା ନା 1817 ମସିହାର ଖୋର୍ଦ୍ଧା ବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କରାଯାଇଥିଲା। ଓକେ, ମୁଁ ଆନ୍ସର୍ ଟିକେ କହିଦେଲି ତୁମକୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 1929 ମସିହାରେ ଲାହୋରଠାରେ ଅନୁଷ୍ଠିତ ଭାରତର ଜାତୀୟ କଂଗ୍ରେସର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ ଲେଖିବ। 1929 ମସିହାରେ ଲାହୋରଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଉପରେ ଗ୍ରହଣ କରାଯାଇଥିଲା, ଲେଖିଦେବ ଟିକେ। ଓକେ, ତାପରେ ପ୍ରଶ୍ନ ଅଛି, ଦେଓଗାଁ ସନ୍ଧି କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରତା ହୋଇଥିଲା? ଏହାଦ୍ୱାରା କ'ଣ ହେଲା? ଦେଓଗାଁ ସନ୍ଧି, ଦେଓଗାଁ ସନ୍ଧି ଲେଖିବ, 1803 ଡିସେମ୍ବର 17 ତାରିଖରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠାଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ଭୋସଲା ରାଜକଟକ ଯେଉଁ ଅଛି ପୁରୀ ଓ ବାଲେଶ୍ୱର କ୍ଷେତ୍ରକୁ ଇଂରେଜ ହାତରେ ଦେବା ପାଇଁ ସ୍ୱୀକୃତ ଥିଲା। ଓକେ, ଲେଖିଦେବ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଆମର ଲାଷ୍ଟ ପ୍ରଶ୍ନ 2 ମାର୍କର। କେବେ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଇଂଲଣ୍ଡ ଯାଇଥିଲେ? ସେ ସେଠାରେ ସାମ୍ବାଦିକ ସମ୍ମିଳନୀରେ କେଉଁ ପ୍ରଚାର ପୁସ୍ତକ ବାଣ୍ଟିଥିଲେ, ତାହାର ନାମ କ'ଣ ଲେଖିବ। ଦେଖ, ଉତ୍ତର ଟିକେ କହିଦେଲି। 1907 ମସିହାରେ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଇଂଲଣ୍ଡ ଯାଇଥିଲେ। ସେଠାରେ ସେ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୁଷ୍ଟ ଭାରତ ନାମରେ ପ୍ରଚାର ପୁସ୍ତକ ବାଣ୍ଟିଥିଲେ। ଓକେ, ଅସନ୍ତୁଷ୍ଟ ଭାରତ ବୋଲି। ତାପରେ ଦେଖ ପିଲାମାନେ, ତୁମର 2 ମାର୍କର ପ୍ରଶ୍ନ ସରିଗଲା। ତାପରେ ଗ୍ରୁପ୍ ସି ଆସିଗଲା, ମାନେ 3 ମାର୍କର ପ୍ରଶ୍ନ। 3 ମାର୍କର ପ୍ରଶ୍ନ ମଧ୍ୟ 7ଟି କରିବ। ଓକେ, ଦେଖ 3 ମାର୍କର ପ୍ରଶ୍ନ କିଭଳି ଆସିବ। ଦେଖ 3 ମାର୍କର ପ୍ରଶ୍ନ କିଭଳି ଆସିଛି ନା, ପ୍ରଥମ ପ୍ରଶ୍ନ ଦେଖ, ଏଇଟା 60-80 ଶବ୍ଦରେ ଲେଖିବ। ପ୍ରଥମ ପ୍ରଶ୍ନ ଅଛି, ଆଞ୍ଚଳିକ ଭାଷା ଓ ସାହିତ୍ୟ ଉପରେ ଜୈନ ଧର୍ମର ପ୍ରଭାବ ଦର୍ଶାଅ। ଆଞ୍ଚଳିକ ଭାଷା ଓ ସାହିତ୍ୟ ଉପରେ, ଆଞ୍ଚଳିକ ଭାଷା ଓ ସାହିତ୍ୟ ଉପରେ ଜୈନ ଧର୍ମର ପ୍ରଭାବ ଲେଖିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି, କଳିଙ୍ଗ ଯୁଦ୍ଧର ଫଳାଫଳ। ପିଲାମାନେ 3 ମାର୍କରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇ ପ୍ରଶ୍ନ ଗୁଡ଼ିକ। କଳିଙ୍ଗ ଯୁଦ୍ଧର କ'ଣ ଫଳାଫଳ ହୋଇଥିଲା ତାହା ଲେଖିବ। ଗୁପ୍ତ ଯୁଗର ସାହିତ୍ୟ ବିଷୟରେ ବର୍ଣ୍ଣନା କରିବ, କେବଳ 60ରୁ 80 ଶବ୍ଦ ମଧ୍ୟରେ। ଓକେ, କେବଳ 80 ଶବ୍ଦ ମଧ୍ୟରେ ଲେଖିଲେ ଚଳିବ। ଦିଲ୍ଲୀରେ ସୁଲତାନୀ ଶାସନ ସମୟରେ ଉତ୍ତରାଧିକାରୀ ବ୍ୟବସ୍ଥା ବିଷୟରେ ଲେଖିବ। ଦିଲ୍ଲୀରେ ସୁଲତାନୀ ଶାସନ କାଳରେ ସୁଲତାନ ବା ରାଜ୍ୟ ମୁଖ୍ୟଙ୍କ ଉତ୍ତରାଧିକାରୀ ବ୍ୟବସ୍ଥା ଗୁଡ଼ିକ ଲେଖିବ। ମୋଗଲ ଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥିତି। ମୋଗଲ, ହଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଗଲ ଯୁଗୀୟ ସମାଜରେ, ମୋଗଲ ଶାସନ କାଳରେ ମୋଗଲ ସମାଜରେ ନାରୀମାନଙ୍କର ସ୍ଥିତି କ'ଣ ଥିଲା ଲେଖିବ। ଶେଖ ନିଜାମୁଦ୍ଦିନ ଆଉଲିଆଙ୍କ ବିଷୟରେ ଲେଖିବ, ଯିଏକି ଶେଖ ନିଜାମୁଦ୍ଦିନ ଆଉଲିଆ କିଏ ଥିଲେ ତାଙ୍କ ବିଷୟରେ ଲେଖିବା। ଏବଂ ଭକ୍ତି ଆନ୍ଦୋଳନର ଫଳାଫଳ, ଭକ୍ତି ଆନ୍ଦୋଳନ ପରେ କ'ଣ ସବୁ ଘଟିଥିଲା ତାହା ଲେଖିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିତ୍ତ ପ୍ରବାହ, ବିତ୍ତ ପ୍ରବାହ ବିଷୟରେ ଲେଖିବ। 1757 ପଳାସୀ ଯୁଦ୍ଧ ଠାରୁ ଯେଉଁ କର ଆଦାୟ ସ୍ୱରାଜ ନୀତି ଗୁଡ଼ିକ ଇଂରେଜ ପାଖକୁ ଯାଇଥିଲା, କମ୍ପାନୀ ପାଖକୁ, ସେ ବିଷୟରେ କିଛି ଲେଖିବ। ଏବଂ ସିପାହୀ ବିଦ୍ରୋହର ଆଶୁ କାରଣ ଗୁଡ଼ିକ ଲେଖିବ। ସିପାହୀ ବିଦ୍ରୋହ ମାନେ, ସିପାହୀ ବିଦ୍ରୋହ ମାନେ କ'ଣ ନା 1857 ମହାନ ବିଦ୍ରୋହ। ତାପରେ ଏଇଟା ଲେଖି ସାରିଲା ପରେ ତୁମର ଅଛି ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀଙ୍କ ସମୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ ଲେଖିବ। ଭାରତୀୟ ସିପାହୀମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ବାରିଧାରାରୁ କ'ଣ କ'ଣ ହେଇଥିଲା। ଆଇନ ମାନ୍ୟ ଆନ୍ଦୋଳନ ପ୍ରଶମିତ କରିବା ପାଇଁ କଂଗ୍ରେସ ଦୁଇ ଗୋଲଟେବୁଲ ବୈଠକରେ ଗ୍ରହଣ କରାଯାଇଥିବା ଗାନ୍ଧୀ ଇରୱିନ୍ ଚୁକ୍ତିକୁ ବିଷୟରେ ଲେଖିବ। ତାପରେ ଅଛି ଭାରତରେ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈଳ ନିବାସ, ତା ବିଷୟରେ ଲେଖିବ, ଶୈଳ ନିବାସ। ଓକେ, ତାପରେ ଲାଷ୍ଟ ପ୍ରଶ୍ନ ଅଛି ଓ ଡୋନେଲ କମିଟି। ଓ ଡୋନେଲ କମିଟି ବିଷୟରେ ଲେଖିବ। ଓ ଡୋନେଲ କମିଟି କ'ଣ? ପାରଲା ଖିଣ୍ଡ ମୁଣ୍ଡିର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଯେଉଁ ଅନୁଷ୍ଠିତ କରିଥିଲେ ପ୍ରଥମ ଗୋଲଟେବୁଲ ବୈଠକରେ, ଓ ଡୋନେଲ କମିଟି ବିଷୟରେ ଲେଖିବ। ଓକେ, ତାପରେ ଅଛି 3 ମାର୍କର ତୁମର 7ଟି ପ୍ରଶ୍ନ, 2 ମାର୍କର 7ଟି ପ୍ରଶ୍ନ ଏବଂ ଏମସିକ୍ୟୁ ପ୍ରଶ୍ନ 21ଟି କରି ସାରିଲା ପରେ ଲାଷ୍ଟରେ ତୁମର ଗ୍ରୁପ୍ ଡିରେ ଆସିବ 8 ମାର୍କର ପ୍ରଶ୍ନ 3ଟି, 24 ମାର୍କର। ତୁମକୁ ଜଲ୍ଦି ଟିକେ ଶୀଘ୍ର କରିବାକୁ ପଡ଼ିବ, ଯାହାଫଳରେ 8 ମାର୍କର 3ଟି ପ୍ରଶ୍ନ ତୁମର ଇତିହାସରେ ବହୁତ ଲମ୍ବା ହୋଇଥାଏ। ଓକେ, ହିଷ୍ଟ୍ରିରେ ବହୁତ ଲମ୍ବା ହୋଇଥାଏ ଉତ୍ତର, କିନ୍ତୁ କିଛି କଥା ନାହିଁ, ତୁମେ ଆରାମରେ ଲେଖିପାରିବ। ଦେଖ ତୁମର 8 ମାର୍କର 3ଟି ପ୍ରଶ୍ନ କରିବାକୁ ପଡ଼ିବ 300ରୁ 350, ମାନେ 350ଟି ଶବ୍ଦ ମଧ୍ୟରେ। ଓକେ, ଦେଖ ପ୍ରଥମ ପ୍ରଶ୍ନ ଅଛି, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ତମେ ପ୍ରଶ୍ନ ଟିକେ ବଦଳେଇକି ଦେବ, କିନ୍ତୁ ସମାନ ଉତ୍ତର ହେବ, କାହିଁକି ନା ବୌଦ୍ଧ ଧର୍ମର ଅବଦାନ, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ତମେ କେବଳ ଲେଖିବ। ଓକେ, ତାପରେ ପ୍ରଶ୍ନ ଅଛି ଦେଖ, ଗୁପ୍ତ ଯୁଗରେ ବିଜ୍ଞାନ ଓ ଦର୍ଶନର ବିକାଶ ସମ୍ପର୍କରେ ଆଲୋଚନା କର। ଗୁପ୍ତ ଯୁଗରେ ବିଜ୍ଞାନ ଦର୍ଶନ କାହିଁକି କହିଲି ନା, ସାହିତ୍ୟ ଏବଂ ଓ ବିଜ୍ଞାନ ମଧ୍ୟ ଦେଇଦେବ, କିନ୍ତୁ ତୁମେ ଯାହା ଜାଣିଥିବ ତାହା ହିଁ ଲେଖିବ। ବିଜ୍ଞାନ ଏବଂ ଦର୍ଶନ ସେଇ ସମାନ ଉତ୍ତର ହେବ, କିନ୍ତୁ ସାହିତ୍ୟର ଯେଉଁ ସାହିତ୍ୟ କଳା ସାହିତ୍ୟ ବିଷୟରେ ତୁମର ଦେଇଥିବ, ଏଠାରେ ବିଜ୍ଞାନ ଏବଂ ଦର୍ଶନ ବିକାଶ ସମ୍ପର୍କରେ ଆଲୋଚନା କରିବାକୁ କହିଛି, ଯେହେତୁ ତୁମେ ଗୁପ୍ତ ଯୁଗର ବିଜ୍ଞାନ ଓ ଦର୍ଶନ ବିକାଶ ସମ୍ପର୍କରେ ଲେଖିବ। ତାପରେ ଦେଖ, ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ଯେଉଁ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ ଅଛି, ସେହି ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏହି ପ୍ରଶ୍ନ ଗୁଡ଼ିକ। ଭ୍ରମଣ ବୃତ୍ତାନ୍ତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଭାବରେ ଗୋଟେ ଆସିବ। ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ତାଙ୍କ ହିସାବରେ ଭାରତୀୟ କ'ଣ ଥିଲେ, ଭାରତ କ'ଣ ଥିଲା ତାହା। ମୁଗଲ ଯୁଗୀୟ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର। ମୁଗଲ ଯୁଗର କଳା ଓ ସ୍ଥାପତ୍ୟ ବିଷୟରେ ମଧ୍ୟ ଦେଇଦେବ। ମୁଗଲ ଯୁଗୀୟ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର, ଏଠି ପ୍ରଶ୍ନ ଅଛି। ତାପରେ ଦେଖ, ସାନ୍ତାଳ ବିଦ୍ରୋହର ପୃଷ୍ଠଭୂମି, ଗତିଧାରା ଓ ଫଳାଫଳ ଉପରେ ଏକ ଟିପ୍ପଣୀ ଲେଖ। ସାନ୍ତାଳ ବିଦ୍ରୋହ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ତୁମର ସାନ୍ତାଳ ବିଦ୍ରୋହର କ୍ୱେଶ୍ଚନ୍ ଆସିଛି, ନିହାତି ଭାବରେ ପଢ଼ିଥିବ। ଖୋର୍ଦ୍ଧା ବିଦ୍ରୋହ ମଧ୍ୟ ପଢ଼ିଥିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶା ମାଟିରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରତିଧ୍ୱନି କିପରି ଶୁଣାଯାଇଥିଲା? ମାନେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିଭଳି ଘଟିଥିଲା ଲେଖିବ। ଓକେ ସୋ ଫ୍ରେଣ୍ଡସ୍, ଏହା ଥିଲା ତୁମର ଏମ୍ ସି କ୍ୟୁ 21, 21ଟି, 2 ମାର୍କର 7ଟି, 3 ମାର୍କର 7ଟି, 8 ମାର୍କର କେତେ ନା 3ଟି, 24, ମାନେ ଟୋଟାଲ୍ 80 ମାର୍କର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।